ବୈଚିତ୍ରମୟ ଶ୍ରୀମନ୍ଦିରରେ ବୈଚିତ୍ରମୟ ଠାକୁର, ଯାହାଙ୍କ ମନ୍ଦିର ବର୍ଷକ ବାର ମାସ ବନ୍ଦ ରୁହେ। ମଳମାସ ପଡ଼ିଲେ ଏହି ଠାକୁରଙ୍କର ଦେଉଳ ଖୋଲାଯାଇ ଦିଅଙ୍କୁ ପୂଜାର୍ଚ୍ଚନା କରାଯାଏ। ପୁନରାୟ ମଳମାସ ସମାପ୍ତ ହେଲେ ଏହି ମନ୍ଦିରକୁ ବନ୍ଦ କରି ଦିଆଯାଏ ଓ ଠାକୁରେ ଅପୂଜା ରୁହନ୍ତି। ଆପଣ ଭାବୁଥିବେ ଏ ଦେଉଳରେ ପୂଜା ପାଉଥିବା ଠାକୁର କିଏ? ଆପଣଙ୍କ ଶଙ୍କା ମୋଚନ ପାଇଁ କହୁ ରଖୁଛି କି, ଶ୍ରୀମନ୍ଦିର ଭିତରେ ବଟବୃକ୍ଷ ମୂଳେ ଛୋଟିଆ ମନ୍ଦିରଟିଏ ଅଛି। ଏହି ମନ୍ଦିରରେ ବରାହ ଓ ନାରାୟଣଙ୍କର ଦୁଇଟି ମୂର୍ତ୍ତି ପୂଜିତ ହେଉଛନ୍ତି। ଚତୁର୍ଭୁଜ ନାରାୟଣ ଧ୍ୟାନସ୍ଥ ମୁଦ୍ରାରେ ଓ ଶ୍ରୀ ବରାହ ମା ଭୂଦେବୀ ଶ୍ରୀଦେବୀଙ୍କୁ ଧାରଣ ପୂର୍ବକ ଚାଲୁଥିବା ମୁଦ୍ରାରେ ଏହିଠାରେ ରହିଛନ୍ତି। ମାତ୍ର ଏକ ମାସ ପାଇଁ ଏହି ଠାକୁରଙ୍କର ଉପାସନା କରାଯାଏ ଓ ସାଧାରଣଙ୍କୁ ଦର୍ଶନ ମିଳିଥାଏ। ଶ୍ରୀମନ୍ଦିର ପରିଭାଷାରେ ଏହାଙ୍କୁ ମଳମାସ ଠାକୁର ବୋଲି କୁହାଯାଏ। କଥିତ ଅଛି କି ଏହି ମଳମାସର ଅଧିପତି ଦେବତା ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ, ଯେଉଁଥିପାଇଁ ମଳମାସର ନାମ ହେଉଛି ପୁରୁଷୋତ୍ତମ ମାସ, ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସର୍ବପ୍ରାଚୀନ ନାମ। ଏହି ମନ୍ଦିରଟି ମା ବଟମଙ୍ଗଳାଙ୍କ ସମ୍ମୁଖରେ ରହିଛି, ଯାହାର ପାର୍ଶ୍ୱରେ ପଞ୍ଚମହାଦେବଙ୍କର ମନ୍ଦିର ଅବସ୍ଥିତ। ଚଳିତ ବର୍ଷ ଶ୍ରାବଣ ମାସ ଅଧିମାସ ବା ମଳମାସ ପଡ଼ୁଛି। ଏହି ମାସରେ ଶ୍ରୀକ୍ଷେତ୍ର ଯାଉଥିଲେ ମଳନାରାୟଣଙ୍କୁ ନିଶ୍ଚିତ ଦର୍ଶନ କରିବେ, କାରଣ ଏହି ସୌଭାଗ୍ୟ ଆପଣଙ୍କୁ ପୁନର୍ବାର ନ ମିଳିପାରେ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 ରେ କେବଳ ଅର୍ଗସ ନ୍ୟୁଜ।